ପ୍ରବାହିତ ବ୍ରାହ୍ମଣୀ ଓ କେଲୁଅ ନଦୀର ଏହି ଦ୍ୱୀପାଞ୍ଚଳରେ ବସବାସ କରନ୍ତି 10ଟି ଗ୍ରାମ ପଞ୍ଚାୟତର ପ୍ରାୟ 60,000 ଲୋକ। ବର୍ଷା ଦିନେ ଏମାନଙ୍କ ଚତୁର୍ଦ୍ଦିଗରେ କେବଳ ପାଣି ଆଉ ପାଣି। ଟାପୁ ଭିତରେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ କଚ୍ଚା ରାସ୍ତା ଅବା ବିଲହୁଡ଼ାରେ ଯାଇ ହୁଏ ସିନା, ହେଲେ ଅନେକଙ୍କ ପାଇଁ ବାହାରକୁ ଆସିବା ସକାଶେ କୁମ୍ଭୀରିଆ ନଦୀର କାଏମା ଘାଟ ହିଁ ଏକମାତ୍ର ବାଟ। ଡଙ୍ଗାରେ ଏକୂଳରୁ ସେକୂଳକୁ ସକାଳୁ ରାତି ଯାଏଁ ପ୍ରାୟ 5,000 ଲୋକ ନଈପାର ହୁଅନ୍ତି। ସରକାରୀ ଅଫିସ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, ବଜାର ହାଟ ଓ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁଠିକୁ ଯିବାକୁ ହେଲେ କାଏମା ଘାଟରେ ନଦୀ ପାର ଛଡ଼ା ଅନ୍ୟ ଗତି ନାହିଁ। ପିଲାମାନେ ପାଠ ପଢୁଛନ୍ତି, 7-8ଟି ହାଇସ୍କୁଲ ଅଛି ଏବଂ ହାଇସ୍କୁଲ କ୍ୟାରିୟର ପରେ ପିଲାମାନେ ଯେତେବେଳେ କଲେଜ କ୍ୟାରିୟରକୁ ଯାଆନ୍ତି, ସେତେବେଳେ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଆପଣଙ୍କର ଥାନା ଆଉ ଡାକ୍ତରଖାନା, ବଡ଼ ଡାକ୍ତରଖାନା, ସେ ମଧ୍ୟ ନଈ ସେପଟେ ରହିଲା। ହେଲେ ଡେଲିଭରି ଫେଲିଭରି କେସ୍ ଆସିଲା, ଘାଟ ପାରି ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା, ଦ୍ୱିତୀୟ ତିନି ପାରି ହେଇପାରୁନି, ଡେଲିଭରି ଖଲାସ ହେଇପାରେ ଅଧା ବାଟରେ। ସେକଟେ କିଏ ଗୋଟେ ଘର କରିବ, କିଛି ଗୋଟେ କରିବ, ଯୋଉଥିପାଇଁ ସେ କରିପାରୁନାହାନ୍ତି, କାହିଁକିନା ଯିବା ଆସିବା ପାଇଁ କିଛି ଜିନିଷ ଏକଡୁ ଯାଇପାରିବନି ସେକଡକୁ। ମଣିଷ ସହ ସାଇକେଲ, ମୋଟରସାଇକେଲ, ବୋଝ, ଛେଳି ଅବା ଅନ୍ୟ କିଛି ସବୁ ଏକାଠି ପାର କରିବା ପାଇଁ ଘାଟରେ ଡଙ୍ଗା ରହିଛି ସତ, କିନ୍ତୁ ଲୋକଙ୍କ ପାଇଁ ଏହା ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା। ଜୁଲାଇ ଠାରୁ ମାର୍ଚ୍ଚ ମାସ ଯାଏଁ ସରକାରଙ୍କ ଠାରୁ ଘାଟ ଠିକା ନେଇଥିବା ଇଜରାଦାର ପୁଣି ଅନ୍ୟକୁ ଠିକା ଦେବା ବେଳେ ଲୋକଙ୍କୁ ନଈ ପାର କରିବାକୁ ସେ ମନ ଇଚ୍ଛା ଟଙ୍କା ନିଅନ୍ତି। ନଈ ପାରିବାକୁ ଆସି ପଡ଼ିଲେ ପ୍ରଥମେ ଆମକୁ 5 ଟଙ୍କା ଧରିଲେ ନଈ ପାରିବାକୁ ପଡ଼ିବ। ଆଉ ଯଦି ମାଲ ପତ୍ର ଆଣୁ, ଟଙ୍କାଟେ ଜାଗାରେ ବି 5 ଟଙ୍କା ନିଆଯାଉଛି। ସାଇକେଲ ଖଣ୍ଡକ ସେପଟରେ ଇଜ୍ରାକୁ ଦବୁ ଟଙ୍କେ, ଆଉ ତାପରେ ନାଉରି ଡେଲି ଉଠା ପକା କରିବେ, ସିଏ ନେବେ ଟଙ୍କାଟେ। ମାସୁଲ କୋଉଦିନ ଟଙ୍କେ, କୋଉଦିନ 2 ଟଙ୍କା, କୋଉଦିନ 3 ଟଙ୍କା ବଢି ନେଇକିରି ତାର ସମୟ ନେଇକି ଯାହା ହୁଏ। ଆଉ ନଈରେ ପାଣି ଯେତେ ଅଧିକ ହେବ, ଡଙ୍ଗା ଭଡ଼ା ସେତିକି ବଢିବ। ଆଉ ପୂଜା ପାର୍ବଣ ସମୟ ହେଉଛି ଡଙ୍ଗାବାଲାଙ୍କ ପାଇଁ ପୁଷ ମାସ। ଘାଟ ନିଲାମରେ ଗୋଟିଏ ପଞ୍ଚାୟତର ମେଳନ କମିଟି ଓ ଅନ୍ୟ ଗୋଟିଏ ପଞ୍ଚାୟତର ଦାଦାବଟି ଆଦାୟକାରୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ହୋଇଥାଏ। ଯୋଉ ପଇସା ଯୋଉ ନେଉଛନ୍ତି, ସେ ବାବଦରେ ମଧ୍ୟ ଟିକେଟ ଆମକୁ ଦଉନାହାନ୍ତି। ବ୍ଲକରେ ଗୋଟେ ରେଟ୍ ଆପଣଙ୍କର ଫାଇନାଲ ହଉଛି, ଧରନ୍ତୁ 8,000 10,000ରେ ଘାଟଟା ନିଲାମ ହଉଛି, କିନ୍ତୁ ମନମୁଖୀ ଭାବରେ ସେମାନେ 2 ଟଙ୍କା 2.5 ଟଙ୍କା ହେଲା ନେଉଛି, ଯାହାଫଳରେ କି ଆମେ ଗୋଟେ ହିସାବ କରି ଦେଖିଥିଲୁ, ପ୍ରାୟ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଏମାନେ କଲେକ୍ସନ କରି ତୋଷରପାତ କରୁଛନ୍ତି। ସାଧାରଣତଃ ଗୋଟେ ଦ୍ୱିତୀୟ ଓଷା ହେଲା, ସେତେବେଳେ ଯଦି ଭାର ବ୍ୟବହାର ଆଣିଲେ ସେଥିରେ 5 ଟଙ୍କା 10 ଟଙ୍କା ମନ ଇଚ୍ଛା ଟଙ୍କା ନେଇଗଲେ। ସେଟା ତ ଗୋଟେ ଅଛି, ଦ୍ୱିତୀୟ ଓଷାରେ ଯିଏ ଆଇଲା 5 ଟଙ୍କା କି 3 ଟଙ୍କା ଏମିତି ରଖାଯାଏ। ଆଉ ଏବେ ସାଇକେଲ ମଣିଷ ପିଛା 2 ଟଙ୍କା। ଆମର ଯୋଉ ସାଇକେଲ ଲୋଡ କରୁଛୁ, ଯିବା ଆସିବା 8 ଟଙ୍କା, ଗଲେ 8 ଟଙ୍କା, ଆଇଲେ 8 ଟଙ୍କା। ବେଳେ ବେଳେ ରାତିରେ ଯଦି ଡଙ୍ଗା ନ ମିଳେ, କାଏମା ଘାଟ କୂଳରେ ମଶା ଡାଉସଙ୍କ ମେଳରେ ଶୋଇବା ଛଡା ଲୋକଙ୍କ ପାଇଁ ଅନ୍ୟ ଉପାୟ ନାହିଁ। ଆଉ କୌଣସି ଠିକ ଟାଇମରେ ନ ଆସିଲେ ରାତିରେ ଏପଟେ ବନ୍ଧ ତଳେ ଶୋଇବାକୁ ପଡୁଛି ମଶାରୀ। ଘାଟ କୂଳରେ ମଧ୍ୟ ଚାଳିଆର ବ୍ୟବସ୍ଥା ନେଇ ଲୋକ ରେଷ୍ଟ ନେବା ପାଇଁ କିମ୍ବା ଅପେକ୍ଷା କରିବା ପାଇଁ। କାଏମା ଘାଟର ଅସୁବିଧା ପ୍ରତିକାର ଏବଂ କୁମ୍ଭୀରିଆ ନଦୀ ଉପରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ। ଲୋକେମାନେ ଦୀର୍ଘ ବର୍ଷ ଧରି ନିଜ ଅସୁବିଧା ଜଣାଇ ଆସୁଛନ୍ତି, କିନ୍ତୁ ଏଯାଏଁ ତହିଁର ପ୍ରତି